ଆପଣମାନେ ଦୁନିଆର ସବୁଠାରୁ ବଡ଼ ଜଙ୍ଗଲ ଆମାଜନ ଜଙ୍ଗଲର ନାଁ ତ ନିହାତି ଶୁଣିଥିବେ। ଯଦି ଆମେ ସାରା ପୃଥିବୀର କଥା କହିବା, ଏହା ସାରା ପୃଥିବୀର ହାର୍ଟ ଅଟେ। ମାନେ ଏହି ଜଙ୍ଗଲରୁ 20% ଅମ୍ଳଜାନ ବାହାରୁଛି, ଯାହା ସାରା ପୃଥିବୀର ଲୋକ ନିଶ୍ୱାସ ପ୍ରଶ୍ୱାସ ନେଉଛନ୍ତି। ଚାଲନ୍ତୁ ଜାଣିବା ଆମାଜନ ଜଙ୍ଗଲର ରହସ୍ୟ ବିଷୟରେ ଆଉ ଦେଖିବା କିଛି ଭୟଙ୍କର ଜୀବଜନ୍ତୁ ଯେଉଁମାନେ ଏଠାରେ ରହୁଛନ୍ତି। ତ ଭାଇମାନେ, ମୁଁ ଏବେ ଆପଣମାନଙ୍କୁ ନେଇ ଚାଲୁଛି ସେଇ ରହସ୍ୟମୟ ଜଙ୍ଗଲକୁ। ଚାଲନ୍ତୁ ମୋ ସହ। ଆମେ ଆମର ଯାତ୍ରା ଆରମ୍ଭ କରିବା ଆମ ଦେଶ ଭାରତ ପାଖରୁ। ଇଏ ହେଉଛି ଆମ ଦେଶ ଭାରତ, ଆଉ ତା ପାଖରେ ରହିଛି ଆରବିଆନ ସି, ଆଉ ତାପରେ କିଛି ଆସିଯାଉଛି ଆଫ୍ରିକାର ଦେଶ, ପୁଣି ତାପରେ ଏକ ବଡ଼ ସମୁଦ୍ର, ଆଉ ତାପରେ ହେଉଛି ବ୍ରାଜିଲ, ଆଉ ଏଇଠି ହିଁ ଆମାଜନ ଜଙ୍ଗଲ ଅବସ୍ଥିତ। ତ ଚାଲନ୍ତୁ ଜାଣିବା ଆମାଜନ ଜଙ୍ଗଲର ରହସ୍ୟ ବିଷୟରେ। ଆମାଜନ ଜଙ୍ଗଲ ଏହା ଏତେ ବଡ଼ ଜଙ୍ଗଲ କି ଏହା 9ଟା ଦେଶରେ ବିଛେଇ ହୋଇ ରହିଛି। ଏହାର ସବୁଠାରୁ ବଡ଼ ଭାଗ ବ୍ରାଜିଲରେ, ମାନେ 60%, ପେରୁରେ 13% ଆଉ କଲମ୍ବିଆରେ 10%, ଆଉ ଏମିତି ଆହୁରି 5ଟା ଦେଶରେ ବିଛେଇ ହୋଇ ରହିଛି। କ'ଣ ଆପଣ ଜାଣିଛନ୍ତି କି ଆମାଜନ ଜଙ୍ଗଲରେ 4000 କୋଟିରୁ ବି ଅଧିକ ଗଛ ଅଛନ୍ତି, ଆଉ ଏଠାରେ ଗଛ ଗୁଡ଼ା ଏତେ ବଡ଼ ଆଉ ଘଞ୍ଚ କି ଏଠାରେ ମାଟି ଖରା ଟିକେ ପାଇବା ପାଇଁ ବିକଳ ହୋଇ ଅନେଇଥାଏ। ମାନେ ଏଠାରେ ସୂର୍ଯ୍ୟ କିରଣ ଭୂମି ଉପରେ ପଡ଼େ ନାହିଁ। କ'ଣ ଆପଣମାନେ ଜାଣିଛନ୍ତି କି ଆମାଜନ ଜଙ୍ଗଲର ପୁରା କ୍ଷେତ୍ରଫଳ ପାଖାପାଖି 5.5 ମିଲିୟନ ସ୍କୋୟାର କିଲୋମିଟର ଅଟେ, ଯାହାକି ଆମ ଭାରତ ଦେଶର ପୁରା କ୍ଷେତ୍ରଫଳ ଠାରୁ ବି ଅଧିକ। ତ ଭାଇମାନେ, ଏବେ ଆପଣମାନେ ଜାଣିପାରୁଥିବେ ତ ଏହା କେତେ ବଡ଼ ଜଙ୍ଗଲ ହେଇଥିବ। ଆଉ ଏହି ଜଙ୍ଗଲ ପୁରା ପୃଥିବୀର ପାଖାପାଖି 4% ଜାଗାରେ ବିଛେଇ ହୋଇ ରହିଛି। ଆପଣମାନେ ଜାଣିଛନ୍ତି କି ଆମାଜନ ନଦୀ, ଯାହାକି ଆମାଜନ ଜଙ୍ଗଲରେ ଅଛି, ଏହା ପୃଥିବୀର ଦ୍ୱିତୀୟ ସବୁଠାରୁ ବଡ଼ ନଦୀ ଅଟେ। ଆଉ ଯଦି ଆମେ ପାଣିର ପରିମାଣ କଥା କହିବା, ଆମାଜନ ନଦୀରେ ଯେତିକି ପାଣି ଅଛି, ତ ଏହା ଦୁନିଆର ସବୁଠାରୁ ବଡ଼ ନଦୀ ଅଟେ। ଆଉ ଏଇ ଆମାଜନ ନଦୀରେ ଦୁନିଆର 20% ନଦୀର ପାଣି ସମୁଦ୍ରରେ ନ ମିଶି ଆସି ଏଇ ନଦୀରେ ମିଶନ୍ତି। ଆଉ ବର୍ଷା ଦିନେ ଏଇ ଆମାଜନ ନଦୀ ଏତେ ବଡ଼ ହୋଇଯାଏ କି ଏହାକୁ ଦେଖିଲେ ଲାଗେ କି ଏହା ନଦୀ ନୁହେଁ, ଯେମିତି ସମୁଦ୍ର ଭଳି ଦେଖାଯାଇଥାଏ। ଆପଣମାନେ ଜାଣିଛନ୍ତି କି ଏଇ ଜଙ୍ଗଲରେ ପାଖାପାଖି 17,000ରୁ ଅଧିକ ପ୍ରଜାତିର ଗଛ ଦେଖାଯାଆନ୍ତି, ଆଉ ଏଠାରେ ପ୍ରାୟ 3000ରୁ ଅଧିକ ପ୍ରଜାତିର ପୋକମାନେ ଦେଖାଯାଆନ୍ତି। ଆଉ ଏହି ଜଙ୍ଗଲରେ ପ୍ରବାହିତ ହେଉଥିବା ସବୁଠାରୁ ବଡ଼ ନଦୀରେ ପ୍ରାୟ 5000ରୁ ଅଧିକ ପ୍ରଜାତିର ମାଛମାନେ ଦେଖାଯାଇଥାନ୍ତି। ଆପଣମାନେ ଗୋଟେ କଥା ଶୁଣି ଆଶ୍ଚର୍ଯ୍ୟ ହେବେ ଯେ ଏହି ଜଙ୍ଗଲରେ ପ୍ରାୟ 4000ରୁ ଅଧିକ ପ୍ରଜାତିର ବୁଢ଼ିଆଣୀମାନେ ଦେଖାଯାଇଥାନ୍ତି। ତ ଭାଇମାନେ, ଏବେ ଆମେ କଥା ହେବା ଆମାଜନ ଜଙ୍ଗଲରେ ଦେଖାଯାଉଥିବା କିଛି ଭୟଙ୍କର ଜୀବଜନ୍ତୁଙ୍କ ବିଷୟରେ। ବୁଲେଟ୍ ଆଣ୍ଟ, ମାନେ ଗୁଳି ପରି କାମୁଡ଼ୁଥିବା ପିମ୍ପୁଡ଼ି। ଏହି ପିମ୍ପୁଡ଼ିମାନେ ଏହି ଆମାଜନ ଜଙ୍ଗଲରେ ଦେଖାଯାଆନ୍ତି। ଏମାନେ ବହୁତ ହି ଛୋଟ ପିମ୍ପୁଡ଼ି। ଏମାନଙ୍କୁ ବୁଲେଟ୍ ଆଣ୍ଟ କୁହାଯାଏ କାରଣ ଏମାନେ ଯଦି କାହାକୁ କାମୁଡ଼ନ୍ତି ତ ଗୁଳି ବାଜିଲେ ଯେମିତି କଷ୍ଟ ହୋଇଥାଏ ସେମିତି ଲାଗେ। ଯଦି ଏଇ ପିମ୍ପୁଡ଼ି କେଉଁ ମଣିଷକୁ କାମୁଡ଼େ ତ ଏତେ କଷ୍ଟ ହୋଇଥାଏ କି ସେ ମଣିଷ ବେହୋସ ହୋଇଯାଇଥାଏ। ନମ୍ବର 2ରେ ଅଛି ବିଷଧର ବେଙ୍ଗ। ଏହି ଜଙ୍ଗଲରେ ପ୍ରାୟ 120 ପ୍ରଜାତିର ବିଷଧର ବେଙ୍ଗ ଦେଖାଯାଆନ୍ତି। ଏହି ବେଙ୍ଗମାନେ ଦେଖିବା ପାଇଁ ବହୁତ ହି ସୁନ୍ଦର, କଲରଫୁଲ, ରଙ୍ଗ ବେରଙ୍ଗର ହୋଇଥାନ୍ତି। ଯଦି ଆପଣ ଏଇ ଛୋଟ ରଙ୍ଗ ବେରଙ୍ଗର ବେଙ୍ଗଟିକୁ ଦେଖିବାକୁ ଧରିବା ପାଇଁ ଯାଉଛନ୍ତି ତ ଟିକେ ରହିଯାଆନ୍ତୁ, କାରଣ ଏହି ବେଙ୍ଗ ଭିତରେ 10 ଜଣଙ୍କୁ ମାରିବା ପାଇଁ ଯେତିକି ବିଷ ଦରକାର ସେତିକି ବିଷ ମହଜୁଦ ଅଛି। ଆଉ ଏଇ ବେଙ୍ଗମାନେ ବର୍ଷା ଦିନରେ ବହୁତ ମାତ୍ରାରେ ଦେଖାଯାଆନ୍ତି। ଆଉ ଏଇ ବେଙ୍ଗମାନଙ୍କୁ ଯେଉଁ ଜୀବଜନ୍ତୁମାନେ ଖାଆନ୍ତି ସେମାନେ ତ ନିହାତି ମରିଯାଆନ୍ତି। ଆଉ ଏଇ ଜଙ୍ଗଲ ଭିତରେ ରହୁଥିବା ଜନଜାତି, ଯେମିତି ଆଦିବାସୀ ଜନଜାତିମାନେ, ଏଇ ବେଙ୍ଗକୁ ଦେଖିଲେ ପାଖରୁ ଦୂରେଇ ଯାଆନ୍ତି। ମାନେ ଭାବି ପାରୁଥିବେ ବେଙ୍ଗ କେତେ ହିଁ ବିଷଧର। ନମ୍ବର 3ରେ ଅଛି ଡେଞ୍ଜରିୟସ୍ ଆନାକୋଣ୍ଡା ସାପ। ତ ଏହି ସାପକୁ ଭାଇମାନେ ତୁମେ ନିହାତି ତ ଫିଲ୍ମରେ ଦେଖିଥିବ। ତ ଏହି ସାପମାନେ ଆମାଜନ ଜଙ୍ଗଲରେ ଦେଖାଯାଆନ୍ତି। ଏମାନଙ୍କ ପାଖରେ ଏତେ ଶକ୍ତି ଅଛି କି ଏମାନେ ଗୋଟେ ମଣିଷକୁ ଡାଇରେକ୍ଟ ଗିଳି ଦିଅନ୍ତି। ହଁ ଭାଇମାନେ, ଏମାନଙ୍କ ପାଖରେ ବିଷ ନାହିଁ, କିନ୍ତୁ ଗୋଟେ ଗାଈ ଭଳି ଜୀବକୁ ଗିଳି ତାକୁ ହଜମ କରିବାର ଶକ୍ତି ଏମାନଙ୍କ ପାଖରେ ଅଛି। ଆଉ ଏଇ ସାପମାନଙ୍କର ଲମ୍ବ 20ରୁ 30 ଫୁଟ ହୋଇଥାଏ, ମାନେ 2ଟି ବସ୍ର ଲମ୍ବ ଯେତିକି ସେତିକି ବଡ଼ ହୋଇଥାଏ। ଏମାନେ ସାଧାରଣତଃ ସନ୍ତସନ୍ତିଆ ଜାଗା, ବଣ ବୁଦା ଆଦିରେ ରହିବା ପାଇଁ ପସନ୍ଦ କରନ୍ତି। ଆଉ ଗୋଟେ ଆଶ୍ଚର୍ଯ୍ୟ କଲା ଭଳି ଜିନିଷ ଆମାଜନ ଜଙ୍ଗଲରେ ଅଛି, ସିଏ ହେଉଛି ଗରମ ପାଣିର ନଦୀ। ଏହି ନଦୀର ପାଣି 100 ଡିଗ୍ରୀ ପର୍ଯ୍ୟନ୍ତ ଫୁଟୁଥାଏ, ଆଉ ଏଠାରେ ରହୁଥିବା ଆଦିବାସୀମାନେ ଏହି ନଦୀକୁ ସ୍ୱର୍ଗର ଦ୍ୱାର ବୋଲି କୁହନ୍ତି। ତେଣୁ କୌଣସି ଯଦି ଆଦିବାସୀ ଏହି ଜଙ୍ଗଲରେ ମରିଯାଏ ତ ତାକୁ ଏହି ନଦୀରେ ଫୋପାଡ଼ି ଦେଇଥାନ୍ତି, କାରଣ ସେମାନଙ୍କର ଗୋଟେ ବିଶ୍ୱାସ ଯେ ଯଦି ଏ ନଦୀରେ ତାକୁ ସେମାନେ ଫୋପାଡ଼ି ଦେଉଛନ୍ତି, ସେ ତ ଏହି ସ୍ୱର୍ଗର ଦ୍ୱାର ଦେଇ ସ୍ୱର୍ଗକୁ ପଳାଏ। ନମ୍ବର 5ରେ ଅଛି ଜାଗୁଆର ମାନେ ଚିତାବାଘ। ଏଠାରେ ସବୁଠାରୁ ବଳବାନ ଜାଗୁଆର ମାନେ ଚିତାବାଘ ଦେଖାଯାଆନ୍ତି। ଏମାନେ ହୁଏତ ଗୋଟେ ମଣିଷ ପାଖରୁ ଦୂରେଇ ରୁହନ୍ତି, କିନ୍ତୁ ଜଙ୍ଗଲର ଆଉ ସବୁ ଜୀବଜନ୍ତୁକୁ ମାରି ଶିକାର କରି ସେମାନଙ୍କୁ ଖାଇଥାନ୍ତି। ଏଠାରେ ଗୋଟେ ଏମିତି ପ୍ରଜାତିର ଛଞ୍ଚାଣ ଦେଖାଯାଆନ୍ତି କି ଯାହାର ଡେଣାର ଲମ୍ବ 3 ଫୁଟ ହୋଇଥାଏ। ତ ଏଇମାନେ ମାଙ୍କଡ଼ମାନଙ୍କୁ ଅଧିକାତର ଶିକାର କରିଥାନ୍ତି, କାରଣ ଏମାନଙ୍କ ପଞ୍ଝା ଏତେ ଶକ୍ତିଶାଳୀ ହୋଇଥାଏ କି ଏମାନେ ତାଙ୍କ ନିଜ ଗୁଣ ଓଜନର ବି 2 ଗୁଣ ଓଜନକୁ ଟେକି ଉଡ଼ି ଯାଇପାରନ୍ତି।